देखिले देखिले आज मेकअपटा केमती लाଗୁଛି मस्त ଲାଗୁଛି ନା ମୁଁ ତ ଆଜି ମୋ ନିଜକୁ ବହୁତ ଭଲ ଲାଗୁଛି କେଜାଣି କାହିଁକି ମୁଁ ତ ସଦାବେଳେ ମୋ ନିଜର ଫେଭରାଇଟ୍ ମୁଁ ମୋ ନିଜକୁ ବହୁତ ଭଲ ପାଏ ସେଇ ଖୁସିରେ ସକାଳୁ ସକାଳୁ ଗୋଟେ ପଟାଟୋ ବିସ୍କିଟ୍ ଆଣି ଖାଇ ଦେଇଥିଲି ତେବେ ସ୍ୱାମୀଙ୍କ ସାଙ୍ଗେ ବସି ଚା କପ୍ଟେ ପିଇ ଦେଇଥିଲି ଆମ ଘରକୁ ପଳାସି ମାଛ ଆସିଥିଲା ତାକୁ ଛାଣି ବାପା ଆଉ ୟାଙ୍କୁ ପଖାଳ ଖାଇବାକୁ ଦେଇଥିଲି ତାପରେ ମୁଁ ରୋଷେଇର ପ୍ରସ୍ତୁତିରେ ଲାଗି ପଡ଼ିଥିଲି ଦିହିପର ପାଇଁ ବନେଇଲି ଡାଲମା ସହ କଲରା ଚିପ୍ସ ଆଉ ଆଳୁ ବାଇଗଣର ମିକ୍ସ ଭର୍ତ୍ତା ସେଥିରେ ଦହିରେ ଚିନି ପକେଇ ମୁଁ ଗରମ ଭାତ ପେଟେ ଖାଇ ଦେଇଥିଲି ଖାଇସାରି ମିଟର ମୋର ଯାଇ ଆରାମସେ ଶୋଇପଡ଼ିଲୁ ଉଠିକି ପରିଙ୍କି ଟିକେ ମେହେନ୍ଦି ଲଗାଇ ଦେଇଥିଲୁ ତାଙ୍କ ଘରୁ ଆସି ମୁଁ ଘରେ ଆସି ଟିକେ କନ୍ଦମୂଳ ସିଝାଟେ ଖାଇ ଦେଇଥିଲି କେଜାଣି କାହିଁକି ଆଜି ମୁଣ୍ଡଟା ଜୋରରେ ବିନ୍ଧା ହେଉଥିଲା ବୋଧେ ଲେଟ୍ରେ ଚା ପିଇଲି ସେଥିପାଇଁ ଜଲ୍ଦି ଜଲ୍ଦି ଚା କପ୍ଟେ ବନେଇ ପିଇ ଦେଇଥିଲି କାଲି ଆମ ଗାଁରେ ଅଷ୍ଟପ୍ରହରୀ ହେବାର ଅଛି ଦେଖୁନାହାନ୍ତି ସେଥିପାଇଁ କେତେ ସୁନ୍ଦର ସେ ସାଜସଜ୍ଜା କରାଯାଇଛି କଳସି ଯାତ୍ରା ହେଉଥିଲା ତାକୁ ଦେଖିଥିଲି ତେବେ ରାତିରେ ରୁଟି ସହ ଛତୁ ଭଜା କରି ପିଠା ଭାତ ସବୁ ମିଶେଇକି ଖାଇ ଦେଇଥିଲୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଜୟ ଭୋଲେନାଥ।